କୋଉଠି ହଗିବ ଏଠି ବି ବାଟ ନାହିଁ। ଗଛଟା କେମିତି ଧରିଲୁ? କିଏ ଆଉ କଣ ନହେଲେ ବଣ କୁକୁଡ଼ା ହେଇଥିବ। ନାଇଁ ନାଇଁ ଯଦି ବଡ଼ ବୋଉ ହେଇଥିବ ତ ବହେ ପେଲିବ ପୁଣି ମତେ। ମନଟା କାଇଁ ପାପ ଛୁଉଁଛି, ଦେଖିଦବା। କିଏ ସେଠି କିଏ ପଚାରୁଛି? ନାରୀ ବି କଣ ହଉଛନ୍ତି କି? ବଡ଼ ବୋଉ ତୁ ତମେ କିଏ? ତମେ କିଏ ରୁହ? ତମେ କିଏ? ବଡ଼ କଣ ଚାଲିଥିଲା? ଫୁଲ ଜ୍ୱାଇଁ ତେମେ ଏଇଠି? ହଁ ଆଜି କଣ ପୁରା ସଫ୍ଟ କଥାବାର୍ତ୍ତା? ସବୁବେଳେ ତ ପେଲ ମତେ, ଆଜି କଣ ଏତେ ସଫ୍ଟ କଥାବାର୍ତ୍ତା? ଧରା ପଡି ଯାଇଛ ବୋଧେ ନାଇଁ? ଇଏ କିଏ? ଇଏ ବାଡି ବିଷୟରେ ମୁଁ ଜାଣିନାହିଁ। ମୁଁ ଏଠି ଶାଗ ତୋଳୁଥିଲି, ଇଏ ଆସି ବଇଛି ଏଠି ଶାଗ ତୋଳୁଛି। ହେଇ, ତୁ ମତେ ଜାଣିନୁ? ତୋ ସହିତ ମୋ ଦୀର୍ଘ 20 ବର୍ଷ ହେଲା ସମ୍ପର୍କ। ମୁଁ ଯେତେ ଥର ଧରା ପଡୁଛୁ ତୁ ଏ ଜ୍ୱାଇଁକୁ ଶୋଧିଛୁ। ଜ୍ୱାଇଁ ମୋର ମିଛ